ଯଦି ଆପଣ ଏହି ସାତ ଗୋଟି ଜିନିଷ ବ୍ୟବହାର କରନ୍ତି ତେବେ ହେଇଯିବେ କାଙ୍ଗାଳ, ଲକ୍ଷ୍ମୀ ଆପଣଙ୍କ ଘରେ କେବେ ବି ରହିବେ ନାହିଁ। ତେବେ କ'ଣ ସେହି ସାତ ଗୋଟି ଜିନିଷ ଆଜି ମୁଁ ଭିଡ଼ିଓରେ ଆପଣଙ୍କୁ ଗୋଟି ଗୋଟି କରି କହିବି। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ। ତେବେ ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି ଯେ କେଉଁ ଜିନିଷ। ଅଧିକାଂଶ ସମୟରେ କିଛି ଲୋକ ଅନ୍ୟ କାହାର ଜିନିଷ ମାଗିକି ବ୍ୟବହାର କରିଥାନ୍ତି, କିନ୍ତୁ ଏହି ଲୋକ ଜାଣିନାହାନ୍ତି କି ଏହା ତାଙ୍କ ଭାଗ୍ୟ ଉପରେ ମଧ୍ୟ ଓଲଟା ପ୍ରଭାବ ପକାଇଥାଏ। ଏହାଦ୍ୱାରା ଜୀବନରେ ଅନେକ ସମସ୍ୟା ମଧ୍ୟ ଦେଖାଯାଇଥାଏ। ଏହି କଥାକୁ ଧ୍ୟାନରେ ରଖିକି କିଛି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଉଲ୍ଲେଖ କରାଯାଇଥିବା କଥାକୁ ବିଶେଷ ମାତ୍ରାରେ ଧ୍ୟାନ ଦେବା ଉଚିତ। ପ୍ରଥମ ହେଉଛି ରୁମାଲ। ରୁମାଲ ଏକ ଏପରି ଜିନିଷ ଯାହାକି ବହୁତ ସମୟ ପର୍ଯ୍ୟନ୍ତ ଆପଣ ବ୍ୟବହାର କରନ୍ତି, କିନ୍ତୁ ଅନ୍ୟ କାହାରି ରୁମାଲକୁ ବ୍ୟବହାର କରିବା ବହୁତ ଅନୁଚିତ, କାରଣ ଏପରି କରିବା ଦ୍ୱାରା ସେଥିରେ ଥିବା ଜୀବାଣୁ ଆପଣଙ୍କ ଶରୀରକୁ ଆସିପାରନ୍ତି ଆଉ ଏହାଦ୍ୱାରା ଆପଣଙ୍କ ମଧ୍ୟ ବହୁତ ଅନର୍ଥ ହୋଇଥାଏ। ଏବଂ ଆମର ପୁରାଣ ଶାସ୍ତ୍ରରେ ମଧ୍ୟ ରହିଛି ଯେ ରୁମାଲ ଅନ୍ୟ ବ୍ୟକ୍ତିଙ୍କ ଠାରୁ ଜମା ବି ଆଣିବା କଥା ନୁହେଁ। ଦ୍ୱିତୀୟରେ କପଡ଼ା। ଅନ୍ୟର କାହାରି କପଡ଼ା ପିନ୍ଧିବା ଉଚିତ ନୁହେଁ, କାରଣ ସେହି ବ୍ୟକ୍ତିଙ୍କର ନକାରାତ୍ମକ ଉର୍ଜା ଆପଣଙ୍କ ଶରୀରରେ କପଡ଼ା ଦ୍ୱାରା ଆସିଥାଏ। ତେଣୁ ଏପରି ଜିନିଷ କେବେ ବି ଅନ୍ୟର ବ୍ୟବହାର କରନ୍ତୁ ନାହିଁ। ତାପରେ ବିଛଣା। କେବେ ହେଲେ ଅନ୍ୟ କାହାର ବିଛଣାକୁ ବ୍ୟବହାର କରିବା ଉଚିତ ନୁହେଁ, ଏହାଦ୍ୱାରା ରୋଗ ହେବାର ସମ୍ଭାବନା ରହିଥାଏ ଏବଂ ଆପଣ ନକାରାତ୍ମକ ପ୍ରଭାବର ସମ୍ମୁଖୀନ ହୋଇପାରନ୍ତି। ତାପରେ ଆସିଲା ଜୋତା। କେବେ ହେଲେ ଅନ୍ୟ କାହାର ଜୋତା କିମ୍ବା ଚପଲ ବ୍ୟବହାର କରନ୍ତୁ ନାହିଁ, ଏହାଦ୍ୱାରା ଶନିଦୋଷ ଲାଗିଥାଏ ଏବଂ ଆପଣଙ୍କ ପ୍ରତ୍ୟେକ କାମରେ ସମସ୍ୟା ଲାଗିଥାଏ। ପେନ୍। ଅଧିକାଂଶ ଲୋକେ ପେନ୍ ଅନ୍ୟ କାହାରିଠାରୁ ମାଗିକି ବ୍ୟବହାର କରିଥାନ୍ତି, କିନ୍ତୁ ଫେରାଇବାକୁ ଭୁଲିଯାଆନ୍ତି, ତେଣୁ ଏହା ମଧ୍ୟ କରିବା ଉଚିତ ନୁହେଁ। ଯଦି ଆପଣ ପେନ୍ ଅନ୍ୟଠାରୁ ମାଗିକି ଆଣୁଛନ୍ତି ତେବେ ସମୟ ରହୁଥିବା ସମୟରେ ତାଙ୍କୁ ଫେରାଇ ଦିଅନ୍ତୁ, ନଚେତ୍ ଏହାର ଖରାପ ପ୍ରଭାବ ଆପଣଙ୍କ ଜୀବନ ଉପରେ ପଡ଼ିବ। ତେଣୁ ମୋତେ ଆଶା ଲାଗୁଛି ଆପଣ ଏଠାରୁ ହିଁ ବୁଝିଯାଇଥିବେ ଯେ କିପରି ଭାବେ ଆପଣ ଜାଣିପାରିବେ କେଉଁ କେଉଁ ଜିନିଷ ବ୍ୟବହାର କରିବା ଦ୍ୱାରା ଆପଣ କାଙ୍ଗାଳ ହୋଇପାରନ୍ତି, ଦାରିଦ୍ର୍ୟର ଶିକାର ହୋଇପାରନ୍ତି। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନକୁ ବଜାଇ ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ, ଆଉ ଯେମିତି ହେଲେ କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କର କୌଣସି ଭିଡ଼ିଓ ବିଷୟରେ ଜାଣିବାକୁ ଇଚ୍ଛା ଥାଏ ତେବେ ଯେମିତି ହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ, ମୁଁ ତା ରିପ୍ଲାଏ ଆପଣଙ୍କୁ ଯେମିତି ହେଲେ ଦେବି। ଆଉ ଭିଡ଼ିଓକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।